ଭାସୁଛି ମୋ ସାଇକେଲ, ପାଣିରେ କୋଟି କୋଟି ଟଙ୍କାର ରାଜସ୍ୱ, ପଦାରେ ପଡ଼ିଲା ମୋ ସାଇକେଲର ବାସ୍ତବତା, କୁଆଡ଼େ ଗଲା ବସ୍ତି ବାସିନ୍ଦାଙ୍କୁ ମାଗଣା ସାଇକେଲ ଘୋଷଣା। ଆପଣ ପୂର୍ବରୁ ଦେଖିଥିବେ ଡ୍ରେନ୍ରେ ଅଳିଆ ଆବର୍ଜନା ଭାସିବାର, କିନ୍ତୁ ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ବ୍ୟଥିତ କରିବ। ଆଜ୍ଞା ହଁ, ଡ୍ରେନ୍ରେ ଭାସୁଛି ମୋ ସାଇକେଲ, ये कौन से लोकर साइकिल नुहे, यह खुद बीएमसी द्वारा कोटि कोटि टंका विनियोग करी किणा जाइथिबा मो साइकिल, जहाँ ट्राक रे दौड़ा बदल रे एबे ड्रेन रे भासुची। राजधानी भुवनेश्वर 34 नंबर वार्ड 10 नंबर ड्रेन सत्यकाली बेहरा बस्ती अंचल रे एभली दृश्य देखिवा को मिलिछि। सादनी सादनी थरे पठौ जों देरी सफा करियाबे पैसा दिन 550 मो साइकिल भितर भाला अलिया भितर पानी भितर भाला आमे ड्रेन रे बहुत दिन हेला सफा सफ कर हाँ आम सफा साफ कर दिल भाईला से साइकिल भितर ना कौड़ देखिन आज पुते ही से मटी तलू भाईला। କିଛି ମାସ ପୂର୍ବରୁ ବିଏମ୍ସି ବସ୍ତି ବାସିନ୍ଦାଙ୍କୁ ମାଗଣାରେ ସାଇକେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲା, କିନ୍ତୁ ବାସ୍ତବରେ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ପୂର୍ବରୁ ରାସ୍ତାକଡ଼ରେ ଖତ ଖାଉଥିବା ଦୃଶ୍ୟ ଆମେ ଦେଖୁଥିବା ବେଳେ ଏବେ ଡ୍ରେନ୍ରେ ପୁଣି ନଷ୍ଟ ହେବା ଦୃଶ୍ୟ ସାମ୍ନାକୁ ଆସିଛି। ଅଳିଆ ସଫା କରିବାକୁ ଆସିଥିବା ସଫେଇ କର୍ମଚାରୀ ଡ୍ରେନ୍ ସଫା କରିବା ସମୟରେ ମୋ ସାଇକେଲଟିକୁ ଡ୍ରେନ୍ରୁ ବାହାର କରିଛନ୍ତି। ମୋ ସାଇକେଲକୁ ନେଇ ବିଏମ୍ସି ବିରୁଦ୍ଧରେ ଅନେକ ଅଭିଯୋଗ ପୂର୍ବରୁ ଆସିଛି। ରାଜଧାନୀବାସୀଙ୍କୁ ସ୍ମାର୍ଟ କରିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଗୋଟିଏ ପରେ ଗୋଟିଏ ଯୋଜନା ହେଉଛି, ଆଉ ଏବେ ଡ୍ରେନ୍ରେ ଭାସିବା ଚିତ୍ର ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏଇ ସାଇକେଲ ତ ବାହାର କଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ତା ପାଇଁ କିଛି ୟୁଜ୍ ହିଁ ହେଲାନି, ବେକାର ଅଯଥା ପଇସା ଖର୍ଚ୍ଚ, ଖାଲି ଏମିତି ନାଳରେ ଭାସିକି ଆସିକି ଏଠି ପଡ଼ୁଛି, କିଏ କୁଆଡ଼େ ଅଧା ପଡ଼ିଛି ରାସ୍ତାଘାଟ ସାଇଡ଼୍ରେ, ଏମିତି ସବୁ ଏଇଆ ଗଭର୍ଣ୍ଣମେଣ୍ଟ ଖାଲି ଲୋକଙ୍କର ପଇସାକୁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିକି ବେକାର। ଆଉ ଏ ସାଇକେଲ ୟୁଜ୍ ହିଁ ହେଲାନି, ହଁ ୟୁଜ୍ ହେଇଥାନ୍ତା ଲୋକ ୟୁଜ୍ କରୁଥାନ୍ତେ, ତା ପାଇଁ କିଛି ହିଁ ୟୁଜ୍ ହିଁ ହେଲାନି, ପଡ଼ିଛି ଆଉ ଏଇଆ କଥା। ଆଉ କୋଟି କୋଟି ଟଙ୍କାରେ କିଣାଯାଇଥିବା ମୋ ସାଇକେଲ ଏବେ ଡ୍ରେନ୍ରେ ଭାସୁଛି, ଲୋକଙ୍କ କାମରେ ନ ଲାଗି ରାସ୍ତାକଡ଼ରେ ଭଙ୍ଗା ଦଦର ଅବସ୍ଥାରେ ପଡ଼ିବା ପରେ ଏବେ ଡ୍ରେନ୍ରେ ଭାସୁଛି ମୋ ସାଇକେଲ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।